ପିଇଦେ ଜଲ୍ଦି ପିଇଦେ ଆମନି ପିଇଦେ କ'ଣ ପିଉଛୁ ଚକି ପିଉଛୁ ଚକି ବସି ବସି ହଁ ଗୁଡ୍ ଗାର୍ଲ ଆଉ ଟିକେ ଆଉ ଅଳ୍ପ ଟିକେ ଅଛି ଆଉ ଅଳ୍ପ ଟିକେ ଅଛି କିଏ ଲୋ ବାଣୀ ହଁ ବାପା ଚୁଡ଼ି ଆଣିବେ ଦେଖି ଦେଖି ଠିଆ ଲୋ ବାଣୀ ତୋ କ୍ଲିପ୍ରେ ଦେଖି ଆରେ ମୋ କଣ୍ଢେଇର ନାଚ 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 କୁଆଡ଼େ ଯାଇଥିଲୁ ବାଣୀ ବୁଲି ଯାଇଥିଲୁ ଓହୋ ମୋ କଣ୍ଢେଇ ରାଣୀ ମୋ ଫୁଲକୁମାରୀ ଡୁକୁଲୁ ବାଣୀ ମୋ ସୁନୁନୁ ବାଣୀ ଆଉ କ'ଣ ଖାଇଲୁ ଟିଭି ଚାଲୁନି ବାପା କ'ଣ କରି ବଜେଇ ଆଜି ତାର ଏଇ ଡ୍ରେସଟା ନେଇକି ଆଇଛି ବହୁତ ବଡ଼ ହେଉଛି କିନ୍ତୁ ତାକୁ ହିଁ ପିନ୍ଧିକି ରହିଛି ଓଲାଉନି ବାପା କ'ଣ କରି ବଜେଇ ଆଜି ତାର ଏଇ ଡ୍ରେସଟା ନେଇକି ଆଇଛି ବହୁତ ବଡ଼ ହେଉଛି କିନ୍ତୁ ତାକୁ ହିଁ ପିନ୍ଧିକି ରହିଛି ଓଲାଉନି हेलो हेलो हाँ किटू बेणी हाँ हेलो तो कोडी अच्छा कमु तुमको भलो पाए हाँ भलो पाए जज नहीं ए सुनो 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 ए नहीं नो बस रेडी अरे रेडी से बस अच्छा पापा कोड़े बस आई बस अच्छा ଆମର ଚୁଡ଼ି କିଏ କିଣିଦେଇଛି ପଛପଟୁ ବିକାଣ୍ଡ ଭଳିଆ ଦେଖାଯାଉଛି ସାମ୍ନାରୁ କିଏ ଦେଖାଯାଉଛି କ'ଣ କରୁଥିଲୁ ବାଣୀ ଚୁଡ଼ି ଏମିତି କରିଦେଲୁ ମାମା ହେଇ ଚୁଡ଼ି ଏମିତି କରିଦେଲୁ चूड़ी एंती कर ଏଇନା ଯେତିକି ସେକ୍ ପିଇଛି ଆଉ କିଛି ପିଇ ପାରିବନି कौन बाणी भूत केमती हुए प्रभाय केमती भूत केमती हले देले चुटी एंटी कर देले
ତୁ ପାଚିଲୁ ଏଇଠି ଟିକେ ଗାଲରେ ହାତ ଦେଇଦେଲୁ ଟିକେ ଏ ଫର୍ ଆପଲ୍ କହିଦେଲୁ ଏ ଫର୍ B for C for D for dog D for dog. E for happy. elephant Ellie. अच्छा A for miss fish Fish. अच्छा औरू wow आरू ईरू भूत भूत किच्छु ना भूत भूत किच्छु ना किए भूत को किए मारदब केमती जय जगन्नाथ केमती जगह केमती मारियो जय जगन्नाथ केमती कहती हाँ कंडे काऊ केमती हुए का मऊ केमती हुए माऊ बाघ केमती हुए बिल्ली केमती हुए तो एबे मामनी तू बा एबे देखुतलु कि डॉग बोले बाव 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 कैट बोले मियो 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 हैं माऊ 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 Look.